ନମସ୍କାର ସାଙ୍ଗମାନେ, ଆପଣଙ୍କୁ ରୋଜି ହାଣ୍ଡିଶାଳକୁ ସ୍ୱାଗତ। ତ ଚାଲନ୍ତୁ, ଆଜିର କଦଳୀ ଭଣ୍ଡା ଫୁଲ ଭଜା ରେସିପି ଷ୍ଟାର୍ଟ କରିବା। ତ ଭଜା ବନେଇବା ପାଇଁ ପ୍ରଥମେ ଏଠି ମୁଁ ଫୁଲ ଗୁଡ଼ିକୁ ଭଲ ଭାବରେ ବାଛି ନେଇଛି। ଦେଖନ୍ତୁ, ଏଠି ତା ଆଗ ପଟେ ଗୋଟେ ଖୋଳା ଟାଇପ୍ର ଥାଏ, ତା ପଛରେ ଗୋଟେ ଚୋପା ଟାଇପ୍ର ଥାଏ, ମଝିରେ ଗୋଟେ ଡାଙ୍ଗ ଥାଏ କେଶର ଟାଇପ୍ର। ଆକୁ ଛିଡ଼େଇକି ଭଲ ଭାବରେ ବାଛି ନେବେ। ଏଠି ଦେଖନ୍ତୁ, ଫୁଲଟିକୁ ମୁଁ କେତେ ଭଲ ଭାବରେ ବାଛି ନେଇଛି। ଏହିପରି ଭାବରେ ସବୁ ଫୁଲକୁ ମୁଁ ବାଛି ନେଇଥିଲି। ଭଜା ବନାଇବା ପାଇଁ ପ୍ରଥମେ ଏଠି ମୁଁ ଗୋଟେ ଆଳୁ, ଗୋଟେ ଟମାଟୋ, ଗୋଟେ ପିଆଜ ଛୋଟ ଛୋଟ କରି କାଟି ନେଇଥିଲି। ତା ସହିତ ଫୁଲକୁ ବି ମୁଁ କାଟି ନେଇଥିଲି ଛୋଟ ଛୋଟ କରି। ଏବେ ଆମେ କରେଇ ବସେଇ ସେଥିରେ ଦେବା କିଛି ତେଲ। ତେଲ ଟିକେ ଗରମ ହୋଇଗଲା ପରେ ସେଥିରେ ଆମେ ଦେବା ସୋରିଷ। ସୋରିଷ ଭଲ ଭାବରେ ଫୁଟିଗଲା ପରେ ସେଥିରେ ଦେବା ପିଆଜ। ପିଆଜକୁ ଭଲ ଭାବରେ ଭାଜିବା। ପିଆଜ ଗୁଡ଼ିକ ଭଲ ଭାବରେ ଭାଜି ହେଇଗଲା ପରେ ସେଥିରେ ଆମେ ଦେବା କିଛି ଟମାଟୋ। ଟମାଟୋ ଭଲ ଭାବରେ ଭାଜି ହେଇଗଲା ପରେ ସେଥିରେ ଦେବା କାଟି ରଖିଥିବା ଆଳୁ ଓ ଫୁଲ ଗୁଡ଼ିକୁ। ଏବେ ସେଥିରେ ଦେବା ଅଧ ଚାମଚ ହଳଦୀ ଗୁଣ୍ଡ, ଅଧ ଚାମଚ ମସଲା ଗୁଣ୍ଡ, ଆପଣ ଯେଉଁ ମସଲା ବି ପକାଇ ପାରିବେ, ଅଧ ଚାମଚ ଲଙ୍କା ଗୁଣ୍ଡ। ତା ସହିତ ସ୍ୱାଦ ଅନୁସାରେ ଦେବା ଲୁଣ। ଲୁଣକୁ ପକାଇ ଆମେ 5ରୁ 10 ମିନିଟ୍ ଭଲ ଭାବରେ ଭାଜିବା। ଏବେ ଆମର ଭଜା ପ୍ରସ୍ତୁତ ହୋଇଗଲା। ଆପଣମାନେ ବି ଘରେ ଏମିତି ଥରେ କରି ଖାଆନ୍ତୁ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ କରନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।